ସବୁ ବାପା ମାଆମାନଙ୍କୁ ମୋର ଏତିକି ଅନୁରୋଧ, ଯେବେ ବି ଆପଣଙ୍କ ଝିଅର ଆପଣମାନେ ମ୍ୟାରେଜ୍ ଠିକ୍ କରୁଛନ୍ତି କିମ୍ବା ଅଲଗା ଆଡ଼େ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଝିଅ ସେଇ ମ୍ୟାରେଜ୍ ପାଇଁ କେତେ ରାଜି ଅଛି କି ନାହିଁ, ତ ଝିଅକୁ ଥରେ ଆପଣମାନେ ପଚାରନ୍ତୁ। ଏମିତି ନାହିଁ କି ଆପଣଙ୍କର ବୋଝକୁ ହାଲକା କରିବା ପାଇଁ ଆପଣ ନେଇକି ମ୍ୟାରେଜ୍ କରିଦେବେ। ଆଉ ତାପରେ ଗୋଟେ ପୁଅର ଜୀବନ ଏତେ ବି ଶସ୍ତା ନୁହେଁ ଯେ ମିଛ ସତ କହିକି ବାହା ହେଇକି ମାନେ ବୟଫ୍ରେଣ୍ଡ ସହିତ ଯିବା ପାଇଁ ଅଲଗା କାହାକୁ ମାରିକି କିମ୍ବା ଫସେଇକି। ତାଠୁ ବେଟର୍ ତମେ ତୁମେ ଯଦି କାହାକୁ ଭଲ ପାଉଛ, ହଁ, ମ୍ୟାରେଜ୍ ନ କରିବାଟା ହିଁ ବେଟର୍। ଆଉ ଭାଇମାନେ, ଆପଣମାନେ ଯାହାକୁ ବି ମ୍ୟାରେଜ୍ କରୁଛନ୍ତି, ତ ତାଙ୍କ ବିଷୟରେ ଭଲସେ ଜାଣନ୍ତୁ, ଭାବି ଯେତିକି ଡିସିସନ୍ ନିଅନ୍ତୁ। ଦେନ୍ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ମ୍ୟାରେଜ୍ କରନ୍ତୁ। ଜଲ୍ଦି କିଛି କରନ୍ତୁ ନାହିଁ। କାହିଁକିନା କଥାରେ ଅଛି, ଆପଣମାନେ ଜାଣିଥିବେ, ଯଦି ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି ତ ନିଜ ଗାର୍ଲଫ୍ରେଣ୍ଡକୁ ହିଁ ମ୍ୟାରେଜ୍ କରିବେ। ଯଦି ଆପଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ତ ଅଲଗା କାହାର ଗାର୍ଲଫ୍ରେଣ୍ଡକୁ ଆପଣମାନେ ମ୍ୟାରେଜ୍ କରନ୍ତି। ଏଇଟା ତ ସମସ୍ତେ ଜାଣିଥିବେ। ତ